ଗାଁ ସମସ୍ୟାକୁ ନେଇ ଅତିଷ୍ଠ ହେଲେଣି ଗ୍ରାମବାସୀ। ଗାଁକୁ ସଂଯୋଗ କରୁଥିବା ରାସ୍ତା ପାଲଟିଛି ମରଣଯନ୍ତା। ଅନ୍ୟପଟେ ଗାଁରେ ନାହିଁ ନେଟୱାର୍କର ସୁବିଧା। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଏନେଇ ଏବେ ଆନ୍ଦୋଳନ ମୁଣ୍ଡ ଟେକିଲାଣି। କନ୍ଧମାଳ ବାଲିଗୁଡ଼ା କୁଟିକିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। କୁଟିକିଆ ପଞ୍ଚାୟତର ପ୍ରାୟ 20 ଖଣ୍ଡ ଗାଁରେ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ମୋବାଇଲ ଟାୱାର ନିର୍ମାଣ କରାଯାଇଥିଲେ ମଧ୍ୟ ଏଯାବତ୍ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସକୁ ଫୋନ୍ କରାଯାଇ ପାରୁନାହାନ୍ତି ଲୋକମାନେ। ଇଣ୍ଟରନେଟ୍ର ସୁବିଧା ନଥିବାରୁ ଏବେ ଅଞ୍ଚଳବାସୀ ସୁଭଦ୍ରା ଯୋଜନାରେ ନାଁ ପଞ୍ଜୀକରଣ ମଧ୍ୟ କରିପାରି ନାହାନ୍ତି। ପିଲାଙ୍କ ପାଠପଢ଼ା ସେମିତି ଅନଲାଇନ୍ ମାଧ୍ୟମରେ ହେଉଥିବା ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟ ଏଠି ଫେଲ୍ ମାରିଛି। ଝୁଲା ବ୍ରିଜ ଯୋଉ କରାହେଇଛି, ସେ ଝୁଲା ବ୍ରିଜର କିଛି ବି ଏମିତି ରିପେୟାରିଂ କରିବା ପାଇଁ କିଛି ବି ସୁବିଧା ନାହିଁ। ଗାଡ଼ି ଯିବା ଆସିବାର ଅସୁବିଧା ହେଉଛି, ରାସ୍ତାଘାଟ ବି ଅସୁବିଧା ହେଉଛି। ଆଉ ସେପଟେ ଆମର କମ୍ ରାସ୍ତା ହେଉଛି ଝୁଲା ବ୍ରିଜ ପଟେ, ଏପଟେ ସିନ୍ଦରିଙ୍ଗା ପଟୁ ଗଲାବେଳକୁ ଆମର ଅଧିକା ରାସ୍ତା ହେଇଯାଉଛି। ମା ମାନେ ବି ଛୁଆ ଧରିକି ଯାଉଛନ୍ତି ଲକ୍ଷ୍ମୀ ବସ୍ରେ, କେତେ ହଇରାଣରେ ଯାଉଛନ୍ତି। ଆମର ନେଟୱାର୍କ ନାହିଁ। ନେଟୱାର୍କ ନଥିବା ଯୋଗୁଁ ଆମର ବେମାର ପଡ଼ିଲେ କିମ୍ବା ଡେଲିଭରି କେସ୍ ହେଲେ ଆମେ ଆମ୍ବୁଲାନ୍ସକୁ ଡାକି ପାରୁନୁ। କାହିଁକିନା ଆମର ନେଟୱାର୍କ ଥିଲେ ଆମେ ଫୋନ୍ କରିକି ବି ଡାକି ପାରନ୍ତୁ ଆଉ ଯାଇପାରନ୍ତୁ। କେମିତି ଆମେ ଅଟୋରେ ଯାଉଛୁ। କୁଟିକିଆରେ ସାର୍ ବହୁତ ଅସୁବିଧା। ଆମର ସେ ପାଖ ଏପଟେ ଆମର ଝୁଲା ବ୍ରିଜ୍ ଅଛି, ସେ ଝୁଲା ବ୍ରିଜ୍ ବି ମରାମତି ହେଇପାରୁନାହିଁ। ଯଦି ସେପଟେ ସେ ମରାମତି ହୁଅନ୍ତା, ତେବେ ଆମର କୁଟିକିଆ ଲୋକମାନେ ସେପଟେ ଯିବା ଆସିବା ପାଇଁ ପାଖ ହୁଅନ୍ତା। ତ ଆମର ଏପଟେ ସିନ୍ଦରିଗାଁ ପଟେ ରାସ୍ତା ଅଛି, ସେଇଟା ଆମର ବହୁତ ଅସୁବିଧା ହେଉଛି। ଝୁଲା ବ୍ରିଜ୍ ଟିକେ ଆମର ଭଲ ହେଇଥିଲେ ଟିକେ ହୋଇଥାନ୍ତା ଆଜ୍ଞା। ଇଆଡ଼େ ଆମେ 12 କିଲୋମିଟର ଗଲା ବତେ ଆମେ 20 କିଲୋମିଟରରେ ଯାଉଛୁ। ସେ 20 କିଲୋମିଟର ଗଲେ ହାନ୍ତି ରାସ୍ତା ଭଲ ନାହିଁ। ଛୁଆ ପିତା ଧରିକରି କେତେ ଅବସ୍ଥାରେ ଯାଉଛୁ। ଶଙ୍କ ଖରାପ ହେଇଛି, ଏକାନି ଝୁଲା ବ୍ରିଜ୍ ଖରାପ ହେଇଛି ଆଜ୍ଞା। ରାସ୍ତା କଥା କୁହନ୍ତୁ, ନେଟୱାର୍କ କଥା କୁହନ୍ତୁ, ଆପଣଙ୍କର ଝୋଲା ଆମର ଝୋଲା ପିଲା ଝୋଲା ପୋଲ କଥା କୁହନ୍ତୁ, ଅନେକ ଥର ଦାବି କରିବା ସତ୍ତ୍ୱେ ଏବେ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୁହନ୍ତୁ କିମ୍ବା ସରକାର ସ୍ତରରେ କୁହନ୍ତୁ, କେହି ବି ଆମ କଥା ଶୁଣୁନାହାନ୍ତି।